माँ कुआ गला पूजा को आसुनी कहीं माँ गोटे जरूरी कम बाहर को जाते हाथ जोड़ी घर को चल चल माँ तोर कौन सुविधा असुविधा से कथा बुझा पड़ तो मामू अच्छी शीघ्र चल जागला कि भूल जमती आउ थे न हुए पूरा ध्यान रखी मोर आम पर पक्षर आई भूल हमी आपा ये खामा खामा हूँ समुद्रणी हाथ भी अदा कर आसतु समुद्र गुंजा माँ को लेकिन समस्त एका संगे बसी जाइए हितांदा अरे नाई नाई आपण मैंने आगे खाई सारंतु जदि कहा पाखरे भी टिके निया बाकी अच्छे ताहले से होची रंजना टिके फुंकी देले क्षति कर आसन मत लो ए पटे आसन मत मोर गोटे इच्छा अच्छे बहुत दिन है गला तो कंठर गीतटे शुणी समुद्री जब अनुमति दिंते ताले गुंजन कंठर आम समस्त गोटे गीत शुणते माँ हाँ कहीदे इमें खुशी आसे काम दुख दवा कथा नुह अरे बस समस्ते समस्त बस ही जाओ बसंत मागी बुकी छी तू के भी
ଚାଲନ୍ତୁ। ଏଥର ତାହେଲେ ବିଦାୟ ଦିଅନ୍ତୁ ସମୁଦ୍ରଣୀ। ସମୁଦ୍ରଣୀ ଟିକେ ଅପେକ୍ଷା କରନ୍ତୁ। ଏଇଟା ସମୁଦ୍ରଣୀ ଆପଣଙ୍କ ପାଇଁ, ଏଇଟା ସମୁଦ୍ରୀଙ୍କ ପାଇଁ। ଏଇଟା ହଉଛି ମୋ ଝିଅ ଉଷା ପାଇଁ। ଏସବୁ କ'ଣ ଦରକାର ଥିଲା? ମନା କରନ୍ତୁନି ସମୁଦ୍ରୀ, ଆମ ପକ୍ଷରୁ ଆପଣଙ୍କୁ ଏଇଟା ହଉଛି ସାମାନ୍ୟ ସ୍ନେହ। ରଞ୍ଜନା, ସେ ସାବତ ଝିଅ, କିନ୍ତୁ ତମେ ତ ଓରିଜିନାଲ। ଷ୍ଟିଲ୍ ସବୁ ଗିଫ୍ଟ ଆଉ ସ୍ନେହ ତାକୁ ହିଁ ମିଳୁଛି। ଭେରି ସ୍ୟାଡ୍ ନା? ଓ କମ୍ ଅନ୍ ରଞ୍ଜନା, ଏବେ ଆଉ କୁହନି ଯେ ତମର ଗିଫ୍ଟ ଦରକାର ନାହିଁ। ମୁଁ ଜାଣିଛି ଏସବୁ ଗିଫ୍ଟ କିଣିବା ପାଇଁ ତମ ପାଖରେ ବହୁତ ପଇସା ଅଛି, କିନ୍ତୁ କଥାଟା ନା ଗିଫ୍ଟର ନୁହେଁ, ଅଧିକାର। ଆଉ ତମ ଅଧିକାର ପାଇବାକୁ ହେଲେ ତମକୁ ମୁହଁ ଖୋଲିବାକୁ ପଡ଼ିବ। ମାରଞ୍ଜନା, ଏଇଟା ତୋର, ଏଇଟା ହେଉଛି ଜୟଙ୍କର। ଯାହା ଜଣାପଡ଼ୁଛି, ଆଜି ମୋ ଭାଗ୍ୟ ଖରାପ ଅଛି। ଆରେ ମମ୍, ଏସବୁର କ'ଣ ଦରକାର ଥିଲା ଯେ? ମୁଁ ଜାଣିଛି ରଞ୍ଜନା, ଠାକୁର ମୋ ଦୁଇ ଝିଅଙ୍କୁ ବହୁତ ଭଲରେ ରଖିଛନ୍ତି। ତମେ ଦିଏ ସର୍ବଗୁଣ ସମ୍ପନ୍ନ ଶାଶୁଘର ପାଇଛ, ଯୋଉଠି ଧନ ମାନ କିଛି କମ୍ ନାହିଁ। କିନ୍ତୁ ମା, ଏଇଟା ଆମର ତମମାନଙ୍କୁ ଉପହାର ନୁହଁ, ସ୍ନେହ। ବାପା ମାଙ୍କର ସ୍ନେହ ଭାବି ୟାକୁ ରଖ। ଗୁଞ୍ଜନ ଆମା, ଏଇଟା ହେଉଛି ତୋର ଆଉ ଜୟଙ୍କର। ବାପା, ଆମକୁ ଏବେ ଯିବାକୁ ଅନୁମତି ଦିଅ, ଉଷାଦି ଘରେ ଏକା ଅଛନ୍ତି, ଆମେ ଯିବୁ। ତମ ଭିତରୁ ଚାଲ, ତମ ବିଶ୍ରାମ ଦରକାର, ତମ ଔଷଧ ଖାଇବା ସମ୍ଭବ ହେଇ ଗଲା। ବହୁତ ଭଲ ଲାଗିଲା ସମୁଦ୍ରୀ, ଆପଣ ଆସିଲେ। ଘରଟା ପୁରା ଶୂନଶାନ ଲାଗୁଥିଲା, ଆଜି କିନ୍ତୁ କଳା ଆଡ଼ ପୁରି ଉଠିଲା। ମୋତେ ଟିକେ କ୍ଷମା କରନ୍ତୁ ସମୁଦ୍ରଣୀ, ମୁଁ ଟିକେ ଆସୁଛି, ଦେହ ଭଲ ଲାଗିଲେ ମୁଁ ଯାଇ ବୁଲି ଆସିବି। ପ୍ରଣାମ ସମୁଦ୍ରଣୀ। ଆସିଛି ରଞ୍ଜନା, ଭଲରେ ଥା। ଥ୍ୟାଙ୍କ୍ସ। ଆରେ ହଁ ଗୁଞ୍ଜନ, ତୋ ନଣନ୍ଦ ଉଷାର ଦେହ କେମିତି ଅଛି? ಸೊರುಗುತ್ತೋ ನನಗೆ ಏ ಸೊರುಗುತ್ತೋ।
सी मो सांगे जाइथिले काहेकि ना मो देह खराब थिला स्ट्रेंज किंतु मु जहा खबर पाइली देह तो तार खराब अछि भूल सुनिचु तांका देह तो पूरा भलो अछि सेदिन तते क्लिनिक रे भी मु एक कथा कहिथिली हां कहिथिली किंतु मिच्छा कहिथिली अवश्य तोरो बा दोस्त कोन तत
ମୋତେ ବାଧ୍ୟ ହୋଇ ମିଛ କହିବାକୁ ପଡ଼ିଥିଲା। ନଣନ୍ଦ ଯଦି ବାହା ନ ହୋଇ ପ୍ରେଗନେଣ୍ଟ ହୋଇଯାଏ ତାହେଲେ ଭାଉଜକୁ ମିଛ କହିବାକୁ ପଡ଼ିବ ନା। ବୁଝିପାରୁଛି ତୋ ଅବସ୍ଥା, ତୋ ଶାଶୁ ଘରର ଇଜ୍ଜତ ରକ୍ଷା କରିବା ପାଇଁ ତୋତେ ବହୁତ ସାକ୍ରିଫାଇସ୍ କରିବାକୁ ପଡ଼ୁଛି। ଆଇ କ୍ୟାନ୍ ଅଣ୍ଡରଷ୍ଟାଣ୍ଡ, କିନ୍ତୁ ତୋ ଭଳି ଗୋଟେ ସତ୍ୟବାଦିନୀ ଝିଅକୁ ମିଛ କହିବାକୁ ପଡ଼ିଲା। ଆଚ୍ଛା, ତାହେଲେ ଏଇଟା ହେଉଛି ତୁମମାନଙ୍କର ଅସଲ ଚେହେରା। ଇଜ୍ଜତ ଉଡ଼େଇବା ପାଇଁ ବହୁତ ବଢ଼ିଆ ପ୍ଲାନ୍ କରିଛ ତମେ। ନାଇଁ ଆଣ୍ଟି, ଆମର କିଛି ବି ପ୍ଲାନ୍ ନାହିଁ, କିନ୍ତୁ ବନ୍ଧୁ ହିସାବରେ ଆପଣଙ୍କ ଦୁଃଖ ଦରଦରେ ଟିକେ ଆହା କରିବା ଆମର କର୍ତ୍ତବ୍ୟ ନା। ଇନଫ୍ୟାକ୍ଟ କ୍ଲିନିକ୍ ଯିବା ଦିନଠୁ ହିଁ ମୁଁ ସବୁ ଜାଣିଯାଇଥିଲି, କିନ୍ତୁ ମୋ ନିଜ ଦେହ ଖରାପ ଥିବାରୁ ମୁଁ ଟାଇମ୍ ପାଇଲିନି ଆପଣଙ୍କ ପାଖକୁ ଯାଇକି ଆପଣଙ୍କୁ ସମବେଦନା ଜଣାଇବାକୁ। ଆଉ ଆଜି ଯେତେବେଳେ ଆପଣଙ୍କୁ ଏଠି ଦେଖିଲିନି ମନେ ପଡ଼ିଗଲା। ତେଣୁ ମୁଁ ଭାବିଲି ପଚାରିଦେବି ଉଷାଙ୍କ ବିଷୟରେ। ବହୁତ ଭଲ କଲ ତମେ, ଆମେ ଜାଣିପାରିଲୁ ଆମ ପାଇଁ ତମେ କେତେ ଚିନ୍ତା କରୁଛ। ଧନ୍ୟବାଦ। ଏ ଚାଲ ଏଠୁ, ଆହୁରି ବେଇଜ୍ଜତ ହବାକୁ ବାକି ଅଛି। ରଜନା ଛୋଟ ପିଲାଟା କଣ କହିଦେଇଛି ତାକୁ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି ସମୁଦ୍ରୀ, ତାକୁ ତ ଧରନ୍ତୁନି, ମୋତେ କ୍ଷମା କରନ୍ତୁ। ବହୁତ ବଢିଆ ଲାଗିଲା ଆପଣଙ୍କ ବ୍ୟବହାର, ଆଗରେ ନମସ୍କାର ପଛରେ ଛୁରା ମାଡ଼। ଧନ୍ୟ ଧନ୍ୟ ତମେ, କିନ୍ତୁ କ୍ଷମା କରିବେ, ମୁଁ ଆପଣଙ୍କ ଭଳିଆ ଏତେ ମହାନ ନୁହେଁ ଯେ ବାରମ୍ବାର ଆପଣଙ୍କୁ କ୍ଷମା କରି ଚାଲିଥିବି। ଆମର ଉପହାର ଦରକାର ନାହିଁ, ରଖନ୍ତୁ ଆପଣଙ୍କ ଉପହାର। Thank you.
इश्क से होगा रूबरू, इश्क है तू ही तू, इश्क है तू ही तू। एमन सब आसी गले बोते पूजा किन थेला कौन है जी? समझते हैं मुंह से कैसे कहेंगे? सब ठीक ठाक तो? सब ठीक ठाक। तो किट्टी ए घर दे तो गेली भाउज घर पहुंची गलानी। एबे से कहानी पूरा दुनिया सारा खेली जीव आ समस्ते जानी जीवे आम घर झी कितने बड़ त्याग करी कितने महान आ